ଚାଷୀଙ୍କ କାମରେ ଆସୁନି ଶୀତଳ ଭଣ୍ଡାର, ସଢୁଛି ପନିପରିବା, ମିଳୁନି ଉଚିତ ମୂଲ୍ୟ। ଶୀତଳ ଭଣ୍ଡାର ନେଇ ସୁନ୍ଦରଗଡ଼ରେ ଚାଷୀଙ୍କୁ ସରକାର ଭଣ୍ଡାଇ ଚାଲିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଚାଷୀଙ୍କ ଆର୍ଥିକ ବିକାଶକୁ ଯେତିକି ଗୁରୁତ୍ୱ ଦେବା କଥା ତାହା ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ଷକ ଯାକ ପନିପରିବା ଉତ୍ପାଦିତ ବ୍ଲକରେ ପିପି ମୋଡ୍ରେ ହେବାକୁ ଥିବା ଶୀତଳ ଭଣ୍ଡାର କେବଳ ଘୋଷଣାରେ ଅଟକି ରହିଛି। ଯେଉଁଠି ବି ହୋଇଛି ତାହା ଚାଷୀଙ୍କ କାମରେ ଆସୁନି। କେଉଁଠି ଶୀତଳ ଭଣ୍ଡାର ମେସିନ୍ ଖତ ଖାଉଛି ତ ପୁଣି କେଉଁଠି ଶୀତଳ ଭଣ୍ଡାର ଗୃହରେ ତାଲା ଝୁଲୁଛି। କେବଳ ଏତିକି ନୁହେଁ, ଶୀତଳ ଭଣ୍ଡାର ହେବାକୁ ଥିବା ଜାଗା ଅଧପନ୍ତରିଆ ପାଚେରୀରେ ସୀମିତ ହୋଇ ରହିଛି। ଏମିତି ସମସ୍ୟା କେବଳ ରାଉରକେଲାରେ ନୁହେଁ, ବରଂ ଅଧିକାଂଶ ବ୍ଲକରେ ଉପୁଜିଛି। ଫଳରେ ବର୍ଷ ବର୍ଷ ଝାଳବୁହା ପରିଶ୍ରମ କରି କ୍ଷେତରୁ ପନିପରିବା ଉତ୍ପାଦନ କରୁଥିବା ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ଲାଭ ପରିବର୍ତ୍ତେ ଚାଷୀଙ୍କୁ ଅଧିକାଂଶ ସମୟରେ କ୍ଷତି ସହିବାକୁ ପଡ଼ୁଛି। ବିଶେଷ କରି ଖରାଦିନେ ଚାଷୀଙ୍କୁ ବେଶୀ କ୍ଷତି ସହିବାକୁ ପଡ଼ୁଛି। ଟମାଟୋ ସବୁ ଲଗେଇଥିଲି, ଏ ବର୍ଷ ବର୍ଷାରେ ସବୁ ସରି ପଚି ବରବାଦ ହେଇଯାଇଛି ଆଜ୍ଞା। ଏବେ ଟିକେ କଲରା କରୁଛି ଯେ ଶସ୍ତାରେ 10 ଟଙ୍କା 15 ଟଙ୍କା 10 ଟଙ୍କା 12 ଟଙ୍କା 8 ଟଙ୍କାରେ ବିକ୍ରି ହେଉଛି। ବିକ୍ରି ହେଉଥିବାରୁ ଆମେ ବହୁତ ଲସ୍ ହେଉଛୁ, ଆଉ ଏ ବର୍ଷା ହେବାରୁ ଆଉ ବରବାଦ ହେଇଗଲା ଆମର ଚାଷ। ତେଣୁକୁ ଏଠି ଯଦି ଶୀତଳ ଭଣ୍ଡାର ଥାଆନ୍ତା ହେଲେ ଆମେ କମସେ କମ୍ କିଛି ଦିନ ରଖିକରି ବାହାରେ ବିକିଲେ ଆମକୁ 2 ପଇସା ମିଳିଥାନ୍ତା, କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ଆମେ ଆଉ ବେଶୀ ଅସୁବିଧାରେ ପଡ଼ୁଛୁ। ଶାଗ ମାଛର ରେଟ୍ରେ ବିକ୍ରି ହେଉଛି, ତେଣୁକୁ ସରକାର ଏ କଥା ଗୁରୁତ୍ୱ ସହ ନିଅନ୍ତୁ। ଗ୍ରୀଷ୍ମ ଆସିବା ମାତ୍ରେ ଚାଷୀଙ୍କ ଚିନ୍ତା ବଢ଼ିଯାଉଛି। ଶୀତଳ ଭଣ୍ଡାରଟିଏ ନଥିବାରୁ ସତେଜ ପନିପରିବା ଖରାରେ ସଢ଼ିଯାଉଛି। ପନିପରିବା ପାଇଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଥିବା ନୂଆଗାଁ ବ୍ଲକରେ ସ୍ଥିତି ଆହୁରି ସାଂଘାତିକ। ବ୍ଲକରେ 30 ମେଟ୍ରିକ୍ ଟନ୍ର ଶୀତଳ ଭଣ୍ଡାର ରହିଛି। ଆବଶ୍ୟକ ରକ୍ଷଣାବେକ୍ଷଣ, ସ୍ଥାନୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶୀତଳ ଭଣ୍ଡାର କୌଣସି କାମରେ ଆସୁନଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଶୀତଳ ଭଣ୍ଡାର ଗୃହରେ ତାଲା ଝୁଲୁଛି ଏବଂ ଭ୍ରାମ୍ୟମାଣ ଶୀତଳ ଯାନ ଖତ ଖାଉଛି। ଫୁଲଝର ବ୍ଲକରେ ଗତ କିଛି ଦିନ ତଳେ 4.59 ଏକର ମେଗା ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା, ଏହା ଏବେ ପାଚେରୀରେ ଅଟକିଛି। 5000 ମେଟ୍ରିକ୍ ଟନ୍ର ଗୋଦାମ ଗୃହ, 1000 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋର୍ ହେବାକୁ ପ୍ରସ୍ତାବ ରହିଛି। ଆଗାମୀ ଦିନରେ ପ୍ରକଳ୍ପ କାମ ହେବ ନା ଯୋଜନା ଅଟକି ରହିବ ତାହା କହିବା ବି ମୁସ୍କିଲ। ସିଭିଲ୍ ଟାଉନସିପ୍ କୃଷକ ବଜାର କେତୋଟି ପିଣ୍ଡି ତିଆରି ହୋଇଛି। ସପ୍ତାହର 2 ଥର ପରିବା ମାର୍କେଟ ବସୁଛି। ଗତ ପ୍ରାୟ 6 ବର୍ଷ ତଳେ ଏଠାରେ ଚାଷୀଙ୍କ ବଳକା ପରିବା ଗଚ୍ଛିତ ରଖିବାକୁ କୋଲ୍ଡ ଷ୍ଟୋର୍ ପ୍ରସ୍ତାବ ରହିଥିଲା। ବର୍ଷା କୁଆପଥର ମାରିବାରୁ କାକୁଡ଼ି ତରଭୁଜ ଏଗୁଡ଼ା ଅନେକ ପରିମାଣରେ ନଷ୍ଟ ହୋଇଗଲା ଏବଂ ବହୁତ ଗୁଡ଼ିଏ ପନିପରିବାକୁ ଆମେ ତୋଳିକିନା ରଖିଛୁ, କିନ୍ତୁ ସେଗୁଡ଼ା ଆମେ ବିକ୍ରି କରିପାରୁନୁ। ଯଦି ଶୀତଳ ଭଣ୍ଡାର ଗୋଟେ ଥାଆନ୍ତା ଆମ ଏରିଆରେ ତାହେଲେ ଚାଷୀମାନେ ଲାଭ ପାଇପାରିଥାନ୍ତେ, କାରଣ କିଛି ଦିନ ରଖିପାରିଥାନ୍ତେ, ତାପରେ ଧୀରେ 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 ବିକ୍ରି କରିଥାନ୍ତେ। କିନ୍ତୁ ସେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ସବୁଆଡ଼ୁ ଅସୁବିଧାର ସମ୍ମୁଖୀନ ହେଉଛି, ତେଣୁ ଆମେ ଅନୁରୋଧ କରୁଛୁ ଯେ ଏ ଏରିଆ ପାଇଁ ଗୋଟିଏ ଶୀତଳ ଭଣ୍ଡାର ନିହାତି ଦରକାର। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କୋଲ୍ଡ ଷ୍ଟୋର୍ ମେସିନ୍ କ୍ରୟ କରି ଆର୍ଏମ୍ସିକୁ ପଠାଇଥିଲେ, ପରବର୍ତ୍ତୀ ସମୟରେ କୋଲ୍ଡ ଷ୍ଟୋର୍ ନିର୍ମାଣ ହେଲା ନାହିଁ। ବ୍ୟବହାର ଉପଯୋଗୀ ନ ହେବାରୁ ଲକ୍ଷ ଲକ୍ଷ ଟଙ୍କାର କୋଲ୍ଡ ଷ୍ଟୋର୍ ମେସିନ୍ ଅଫିସରେ ପଡ଼ିଖତ ଖାଉଛି। ଜିଲ୍ଲାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାରକୁ ନେଇ ସମାନ ଅବସ୍ଥା। ଏହି ସମସ୍ୟାକୁ ସ୍ଥାନୀୟ ପ୍ରଶାସନ ଗୁରୁତର ସହ ନେଇ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆଗାଁରୁ ରାଜେନ୍ଦ୍ର ତ୍ରିପାଠୀଙ୍କ ସହ ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।